ମନୋଜ ଆହୁଜା ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ନୁ ମନୋଜ ଦାୟିତ୍ୱ ନେଇଛନ୍। 1990 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଏଏସ ହେଉଛନ୍ ମନୋଜ। 39 ବରଷ ପରେ ଜଣେ ଅଣ ଓଡ଼ିଆ ରାଏଜର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍। ପୁର୍ଖା ଆଏଏସ ଅଫିସର ନିକୁଞ୍ଜ ଧଳଙ୍କୁ ମିଳିଛି ବଡ଼ଭାଗ୍ୟ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅତିରିକ୍ତ ଶାସନ ସଚିବ ହେଲେ ନିକୁଞ୍ଜ। 1993 ବ୍ୟାଚ୍ର ପୁର୍ଖା ଆଏଏସ ଅଧିକାରୀ ଭାବେ ନିଜର କାମ ଆର୍ ଦକ୍ଷତା ଲାଗି ବହୁତ ନାଁ କରିଛନ୍। ଆଘନୁ ବି ନିକୁଞ୍ଜ ବଡ଼ ବଡ଼ ବିଭାଗର ଦାୟିତ୍ୱ ନେଇଛନ୍।